ଯାଜପୁର ଜିଲ୍ଲା ଦଶରଥପୁର ଅସନପୁର ପଞ୍ଚାୟତ ଦେଉଳି ଗ୍ରାମଠାରେ ମା ତାରିଣୀ ପାଲା ଗାୟକ ସଂଘ ତରଫରୁ ହଜିଯାଇଥିବା ପାଲା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ 3 ଦିନ ଧରି ଚତୁର୍ଥ ବାର୍ଷିକୀ ପାଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୁଡ଼ି ଯାଇଥିବା ପାଲା କଳାକୁ କିପରି ବଞ୍ଚାଇ ରଖାଯିବ, ସେ ବିଷୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପାଲା କିପରି ବଞ୍ଚି ରହିପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର, ସମାଜସେବୀ ଚିନ୍ମୟ ଦାସ, ବରିଷ୍ଠ ସାମ୍ବାଦିକ କୈଳାସ ଜେନା, ଅମିନ ଅଲ୍ଲୀ, ରାଜେନ୍ଦ୍ର ମଲ୍ଲିକ ଏବଂ ପାଲାକୁ ଭଲ ପାଉଥିବା ଦର୍ଶକମାନେ ମଧ୍ୟ ଉପସ୍ଥିତ ଥିଲେ। କବିତା ମନେ ପଡ଼େ, ଛୋଟ ମୋର ଗାଁଟି। ସେ ସେଇ ଯେଉଁ ଚିରସ୍ମରଣୀୟ, ପ୍ରାତଃସ୍ମରଣୀୟ କବିଙ୍କର ସେଇ ଉକ୍ତି ଆଜି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁର ପଞ୍ଚାୟତର ଯେଉଁ ଦେଉଳି ଗାଁ ଏକ ଭିନ୍ନ ବାର୍ତ୍ତା ଦେଇଛି। ଏ ବାର୍ତ୍ତା ହେଉଛି ମାଟି ମା, ମାତୃଭାଷାର ଉତ୍ତରଣ, ଏହାର ସୁରକ୍ଷା, ଏହାର ପ୍ରଗତି ପାଇଁ ଏବଂ ନିଜ ସଂସ୍କୃତିର ସୁରକ୍ଷା, ନିଜର କଳାର ସୁରକ୍ଷା ପାଇଁ ଗୋଟିଏ ସ୍ୱତନ୍ତ୍ର ବାର୍ତ୍ତା। ଯେତେବେଳେ ସମାଜ ଆଜି ନିଜ ସଂସ୍କୃତିକୁ ଭୁଲି ଯାଉଛି, ନିଜର ପରମ୍ପରାକୁ ଭୁଲି ଯାଉଛି, ନିଜର ଲୋକକଳାକୁ ଭୁଲି ଯାଉଛି, ତେବେ ସେହି ସମୟରେ ଦେଉଳି ଗାଁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛି, ସେ କାର୍ଯ୍ୟକ୍ରମଟି ହେଉଛି ଯେ ଆମ ସଂସ୍କୃତି ମହାନ, ଆମ ଲୋକକଳା, ଓଡ଼ିଆ ଲୋକକଳାର ମହାନ ଏବଂ ଆମର ପାଲା ପରମ୍ପରା ଅତି ମହାନ, ଯେଉଁଥିରେ ଜୀବନକୁ ତିଆରି କରିବା ପାଇଁ, ଜୀବନ ସଞ୍ଚାରକୁ ଅଧିକ ଉତ୍ତରଣ ପାଇଁ ଗୋଟିଏ ବାର୍ତ୍ତା ଦେଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ସମଗ୍ର ଭାରତରେ ଓଡ଼ିଆ ସଂସ୍କୃତିର ପ୍ରଚାର ପାଇଁ, ଏ ପାଲା ସଂସ୍କୃତିର ପୁନଃ ଉଜ୍ଜୀବିତ ଏବଂ ପୁନର୍ଜାଗରଣ ପାଇଁ ଏଇ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଅଭିନନ୍ଦନୀୟ, ନିଶ୍ଚିତ ସ୍ମରଣୀୟ ଏବଂ ନିଶ୍ଚିତ କରଣୀୟ ଏବଂ ଇଏ କାର୍ଯ୍ୟକର୍ତ୍ତାମାନଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏ ଯେଉଁ ପାଲା କାର୍ଯ୍ୟକ୍ରମ ଏଠି ଚାଲିଛି, ଚତୁର୍ଥ ବାର୍ଷିକ ମା ତାରିଣୀ ପାଲା ସଂସଦର ଚତୁର୍ଥ ବାର୍ଷିକ କାର୍ଯ୍ୟକ୍ରମ। କିନ୍ତୁ ଏହା ଦେଉଳିରେ ଚତୁର୍ଥ ବାର୍ଷିକ ନୁହେଁ। ଦେଉଳିର ଆଜକୁ ଦୀର୍ଘ 200 ବର୍ଷ ତଳରୁ ପାଲା ଅନୁଷ୍ଠାନ ଜାରି ରହିଥିଲା। ପାଲା ଏକ ଲୋକକଳା ନୁହେଁ, ଲୋକକଳାର ଉର୍ଦ୍ଧ୍ୱରେ। ପାଲା ହେଉଛି ଏକ ଜୀବନ କଳା, ଜୀବନ ଜିଜ୍ଞାସାର କଥା କହେ। ବେଦ, ବେଦାନ୍ତ, ନ୍ୟାୟ, ଦର୍ଶନ, ମୀମାଂସା, ସଂସ୍କୃତିର କଥା କହେ ପାଲା ଏବଂ ସମସ୍ତ କଥାର ନିର୍ଯାସକୁ ହିଁ ପାଲା ପ୍ରତିପାଦିତ କଥା। ସର୍ବୋପରି ସମାଜରେ ଏକ ଉନ୍ନତ ମଣିଷ ଗଠନ କରିବା ପାଇଁ ସଂସ୍କୃତି ହେଉଛି ତାହା, ଯାହାକୁ ମଣିଷ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ପଜିଟିଭ୍ ଆଉ କନଷ୍ଟ୍ରକ୍ଟିଭ୍ ୱେରେ ନେଇଥାଏ, ଗୋଟିଏ ଯୁକ୍ତାତ୍ମକ ଏବଂ ଗଠନାତ୍ମକ ବିଚାରଧାରାରେ ଯାହାକୁ ନେଇଥାଏ ଏବଂ ସେ ବିଚାରଧାରାକୁ ବ୍ୟକ୍ତିର ମନ ଭିତରେ ଉଦ୍ରେକ କରାଏ ଏବଂ ତାଙ୍କ ଭିତରେ ସାଂସ୍କୃତିକ ଜାଗରଣ କରାଏ, ଗୋଟେ ସଂସ୍କାରିତ ମଣିଷ ତିଆରି କରାଏ ଏ ପାଲା ସଂସ୍କୃତି। ତେଣୁ ପାଲାକୁ ସ୍ୱତନ୍ତ୍ର ଭାବରେ ଗୋଟେ ସଂସ୍କୃତି ବୋଲି କୁହାଯାଏ, ପାଲା ସଂସ୍କୃତି। ତେଣୁ ଯାହା ହେଉ, ଏ ଦେଉଳି ଗ୍ରାମବାସୀମାନେ ଏ ପରମ୍ପରାକୁ ଦୀର୍ଘ ଦିନ ଧରି ଉଜ୍ଜୀବିତ ରଖିଛନ୍ତି ଏବଂ ତାଙ୍କ ଭିତରେ ପ୍ରତିପାଦିତ କରିଛନ୍ତି। ପ୍ରକୃତରେ ପାଲାର ମହତ୍ତ୍ୱକୁ ସେମାନେ ବୁଝିଛନ୍ତି ଏବଂ ଜାଣିଛନ୍ତି। ଆଜି ସମାଜରେ ଯେଭଳି ଭାବରେ ବିଭିନ୍ନ ଲଙ୍ଗଳା ନାଚ ଠାରୁ ଆରମ୍ଭ କରି ରେକର୍ଡ଼ ଡ୍ୟାନ୍ସର କଥା ଆପଣ ଦେଖନ୍ତୁ କି ମଡ଼ର୍ଣ୍ଣ ଡ୍ୟାନ୍ସର କଥା ଦେଖନ୍ତୁ ଏବଂ ଏଥିରେ ଲୋକମାନେ ଉତ୍ଶୃଙ୍ଖଳିତ ବାଟକୁ ଯାଉଥିବା ବେଳେ ଆଜି ଦେଉଳି ଗ୍ରାମବାସୀମାନେ ଏଇ ଜୀବନ କଳାକୁ ଜାବୁଡ଼ି ଧରିଛନ୍ତି ଏବଂ ନିଜ ଭିତରେ ତାକୁ ପ୍ରତିପାଦିତ କରିଛନ୍ତି। ଜଣେ ସଂସ୍କାରିତ ମଣିଷ ମାନବ ହିସାବରେ ସେ ସମାଜରେ ନିଜକୁ ପ୍ରତିପାଦିତ କରିଛନ୍ତି। ବୋଧହୁଏ ତାଠାରୁ ଆଉ କିଛି ଭାଗ୍ୟର କଥା ନଥାଇପାରେ। ବୋଧହୁଏ ତାହା ଆମମାନଙ୍କର ଅହୋଭାଗ୍ୟ, ଆଜି ସେମାନଙ୍କ ସହ ବି ତ ଆମେ ମିଶିବାର ଏକ ସୁଯୋଗ ଲାଭ କରିଛୁ। ତେବେ ଈଶ୍ୱରଙ୍କ ଦରବାରରେ ମୁଁ ପ୍ରାର୍ଥନା ରଖୁଛି, ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ ଏବଂ ଗ୍ରାମବାସୀମାନଙ୍କ ଭିତରେ ଏହି ସଂସ୍କାରର ବାର୍ତ୍ତା ହିଁ ପହଞ୍ଚୁ ଏବଂ ଏହି ସଂସ୍କାର ଏଇ ଦେଉଳି ଗାଁରୁ ଆରମ୍ଭ ହେଇ ଆଖପାଖ ଗାଁର ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ଗୋଟିଏ ସଂସ୍କାରିତ ମଣିଷ ହେଇ ତିଆରି ହୁଅନ୍ତୁ ଏବଂ ସମାଜ ପାଇଁ ଏକ ନୂତନ ବାର୍ତ୍ତା ଦିଅନ୍ତୁ ଯାହା କ୍ରମ ଅଛି। ତା ଭିତରେ ବାପାକୁ ଯଦି ବାପା ଡାକୁଛି ପାଲା ମାଧ୍ୟମରେ, ବୋଉକୁ ଯଦି ବୋଉ ଡାକୁଛି ପାଲା ମାଧ୍ୟମରେ, ଆଉ ଏ ଲଙ୍ଗଳା କାର୍ଯ୍ୟ ମାଧ୍ୟମରେ କ'ଣ ହେଉଛି ନା ବାପାକୁ ବାପା ନାହିଁ, ଡାଡ଼ି ଡାକୁଛନ୍ତି ଲୋକ। ତେଣୁ ସତକାର୍ଯ୍ୟ ହେଉଛି କେବଳ ପାଲା। ବାପାକୁ ବାପା ଡାକିପାରିବେ, ମାନ୍ୟଗଣ୍ୟ ବ୍ୟକ୍ତିକୁ ମାନ୍ୟ ସମ୍ମାନ ଦେବେ, ଏଥିପାଇଁ ପାଲା କରାଯାଉଛି। ଆପଣ କେତେ ବିଷୟରେ ଆପଣ ମତାମତ? ଆଜକୁ 2019 ମସିହା ଠାରୁ ଅଭିରାମ ଚାରିଟେବଲ୍ ଟ୍ରଷ୍ଟ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛି। ବୃକ୍ଷରୋପଣ, ବୃଦ୍ଧାବୃଦ୍ଧିମାନଙ୍କୁ କମ୍ବଳ ବଣ୍ଟନ, ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ଅସହାୟ ମହିଳା, ରୋଗୀଗ୍ରସ୍ତ ଲୋକଙ୍କୁ ମଧ୍ୟ କିଛି ଅର୍ଥ ସହାୟତା ଏବଂ କିଡ଼ନୀ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟମାନଙ୍କୁ ମଧ୍ୟ କିଛି ଅର୍ଥ ସହାୟତା ଏବଂ ଲୁକାୟିତ ପ୍ରତିଭାମାନଙ୍କୁ ଜାଗ୍ରତ କରିବା ପାଇଁ, ସେମାନେ କେମିତି ସରକାରଙ୍କ ଅନୁଦାନ ପାଇପାରିବେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଏଇ ଆମର ମାନପତ୍ର ପ୍ରଦାନ ଏବଂ ସାର୍ଟିଫିକେଟ୍ ପ୍ରଦାନ ଅଭିରାମ ଚାରିଟେବଲ୍ ପ୍ରୟାସ ଆଜିକୁ ଦୀର୍ଘ ଦିନ ଧରି ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।